ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଚାଉମିନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 4 ପିସ୍ ନୁଡ଼ଲ୍ସକୁ ଗରମ ପାଣିରେ ଲୁଣ ପକାଇ ଭଲ ଭାବରେ ସିଝାଇ ନେଇଛି। ଯେତେବେଳେ ସିଝାଇବେ, ମନେ ରଖିବେ, ସେଥିରେ ଅଳ୍ପ କିଛି ତେଲ ଦେଇଦେବେ। ସେଥିଦ୍ୱାରା ନୁଡ଼ଲ୍ସଟି ଷ୍ଟିକି ହୋଇନଥାଏ। ନୁଡ଼ଲ୍ସଟିକୁ ଗରମ ପାଣିରୁ ଛାଣି ଥଣ୍ଡା ପାଣିରେ ପକାଇ ନେବେ। ଏହାଦ୍ୱାରା ମଧ୍ୟ ନୁଡ଼ଲ୍ସଟି ଭଲ ଖିଲା ଖିଲା ହୋଇଥାଏ। ଅଣ୍ଡା ଚାଉମିନ୍ ବନାଉଛନ୍ତି ମାନେ ସେଥିପାଇଁ ନିହାତି ଅଣ୍ଡା ଦରକାର। ସେଥିପାଇଁ ମୁଁ ତିନୋଟି ଅଣ୍ଡା ନେଇଯାଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେଇଛି। ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇ ସେଥିରେ ଗୋଳାଇ ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାଟିକୁ ଲଗାତାର ଭାବେ ଘାଣ୍ଟିବେ। ଯେପରି ଭୁର୍ଜି ବନାନ୍ତି ନା, ସେହିପରି ଭାବରେ ଅଣ୍ଡାଟିକୁ ବନେଇବେ। ଦେଖନ୍ତୁ, ମୁଁ ଏଠି ଯେଉଁଭଳି ଭାବରେ ଭାଜିଛି, ଆପଣ ସେହିପରି ଭାଜି ନେବେ। ପରେ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ରଖିବେ। ତାପରେ ସେଇ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଇଦେବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ଦେଇ ଅଳ୍ପ ସମୟ ପାଇଁ ଭାଜି ନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ପକାଇ ନେଇଛି। ପିଆଜଟି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟି ରଖିଥିଲି, ତାକୁ ଦେଇଦେବା। ଅଳ୍ପ ଟିକେ ଭାଜି ହୋଇଗଲା ପରେ ତା ଦେହରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ରୁ ଅଧା କ୍ୟାପ୍ସିକମ୍ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, ସେୟାକୁ ଆମେ ପକାଇ ନେବା। କ୍ୟାପ୍ସିକମ୍କୁ ଦେଇ ସବୁଗୁଡ଼ାକୁ ଭଲ ଭାବରେ ଟିକେ ଭାଜି ନେବା ଏପଟ ସେପଟ କରି। ଦେଖନ୍ତୁ, ଏଠି 30 ସେକେଣ୍ଡ ମୋ କ୍ୟାପ୍ସିକମ୍ଟିକୁ ଭାଜି ସାରିଲାଣି। ତାପରେ ଆମେ ଏଠି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ସବୁବେଳେ ଲମ୍ବା ଲମ୍ବା କରି, ସରୁ ସରୁ କରି କାଟିବେ। ବନ୍ଧାକୋବିକୁ ଦେଇ ଆଉ ଥରେ ସବୁକୁ ଗୋଳାଇ ନେଇ ଟିକେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଦେଇଦେବା ଭିନେଗାର। ତାପରେ ଦେଇଦେବା ଟମାଟୋ ସସ୍, 1 ଚାମଚ ଚାଉମିନ୍ ମସଲା। ତାପରେ ଭାଜି ରଖିଥିବା ଅଣ୍ଡାକୁ ଏଥିରେ ଦେଇଦେବା। ସାଙ୍ଗମାନେ, ମୁଁ ଏଠି ସୋୟା ସସ୍ ଓ ଚିଲି ସସ୍ ଭୁଲି ଯାଇଥିଲି, ପରେ ଦେଇ ନେଇଛି। ପରେ ଦେଇଦେବା ପରେ ଏସବୁକୁ ଭଲ ଭାବରେ ଗୋଳାଇ ନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଆମେ ଏଠି ଦେଇଦେବା ବଏଲ୍ କରି ରଖିଥିବା ଚାଉମିନ୍କୁ। ଚାଉମିନ୍କୁ ଦେଇସାରିବା ପରେ ହାଲକା ହାଲକା ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କରି ଭଲ ଭାବରେ ଚାଉମିନଟିକୁ ଗୋଳାଇ ସାରିଲାଣି। ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହୋଇଗଲା ଆମର ଏଗ୍ ଚାଉମିନ୍। ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଏଗ୍ ଚାଉମିନ୍।